ଭାଇ ଆଜି ଦମନ ଟିମ୍ ଦେଖିଛନ୍ତି କର୍ମ ମୁଭି କେମିତି ଲାଗିଲା ସିନେମା ବହୁତ ଭଲ ଲାଗିଲା ହଁ କ୍ୟାମେରା ନାଇଁ ବହୁତ ବହୁତ ଅନେଷ୍ଟଲି ବହୁତ ଭଲ ଲାଗିଲା ଆଉ ଏଦିନ ପରେ ଅନୁଭବ ମହାନ୍ତିଙ୍କର ଏଇ ଟାଇପ୍ର ଆକ୍ଟିଂ ପରଫର୍ମାନ୍ସ ମାନେ ଆମେ ଏକ୍ସପେକ୍ଟ କରୁଥିଲୁ କି ଆଜ୍ ଏ ସୁପରଷ୍ଟାର୍ ସେଇ ଟାଇପ୍ର ପରଫର୍ମାନ୍ସ ହଉ ମଝିରେ ଡିସାପଏଣ୍ଟେଡ଼୍ ଥିଲୁ କିନ୍ତୁ ଏଇ ଫିଲ୍ମ ପରେ ତ ଆଇ ଥିଙ୍କ ସେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ସେଟ୍ କରିଛନ୍ତି ତ ବହୁତ ଭଲ ମୋତେ ବହୁତ ଭଲ ଲାଗିଲା ଫିଲ୍ମ ଦେବୁ ଅନୁଭବଙ୍କ ପାଇଁ ସେମିତି ଗୋଟେ କାହାଣୀ ଲେଖା ହେଇପାରୁନଥିଲା କି ଯେମିତି ସେ ଅନୁଭବ ଅଭିନୟ କରିପାରିବ ସେଇଥିପାଇଁ ମୁଁ ଆଇ ଥିଙ୍କ ମୁଁ ଅନୁପମଙ୍କୁ ମାନେ ହ୍ୱାଟ୍ସଅପ୍ କରିବାକୁ ଚାହୁଁଛି କି ଯିଏକି ମାନେ ଏଇ ଟାଇପ୍ର ଲେଖିପାରିଲେ ମାନେ ଅନୁଭବ ମହାନ୍ତିଙ୍କୁ ୟୁଟିଲାଇଜ୍ କରିପାରିଲେ ତାଙ୍କର ଯେଉଁ ପର୍ସନାଲିଟି ଆଉ ଓରା ଅଛି ତାକୁ ଯେଉଁ ଷ୍ଟୋରିଟା ବନେଇଛନ୍ତି ତାଙ୍କ ପାଇଁ ପରଫେକ୍ଟଲି ଫିଟ୍ ବସୁଛି ତେଣୁ ଅନୁଭବ ପଟ୍ଟନାୟକ ଆକ୍ଚୁଆଲି ବହୁତ ଭଲ ଭାବରେ ମାନେ ଅନୁଭବକୁ ୟୁଜ୍ କରିଛନ୍ତି ତାଙ୍କ ଏଣ୍ଟାୟର୍ ପ୍ରୋଜେକ୍ଟରେ ତ ଭେରି ୱେଲ୍ ଥଟ୍ ୱେଲ୍ ମେଡ୍ ଫିଲ୍ମ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଫିଲ୍ମକୁ ଆସନ୍ତୁ ଆଉ ଦଶହରା ଆକ୍ଚୁଆଲି ସେ ଯେଉଁଟା କହୁଥିଲେ ମାନେ କର୍ମା ୱିଲ୍ ଷ୍ଟ୍ରାଇକ୍ ତ ବହୁତ ଭଲସେ ଷ୍ଟ୍ରାଇକ୍ କରିଛି ତ ଇଟ୍ସ ଏ ଗୁଡ୍ ନ୍ୟୁଜ୍ ଫର୍ ବଲିଉଡ୍ ଇଣ୍ଡଷ୍ଟ୍ରି ଆପଣ ସିନେମା ନିର୍ମାତା ଭାବରେ ଜାଣନ୍ତି ଯେ ନବାଗତ ନବାଗତାମାନଙ୍କୁ ନେଇକି କାମ କରିବା କେତେ କଷ୍ଟ ସାଧ୍ୟ ତେବେ ଅନୁପମ ଯେଉଁ ରିସ୍କ ଉଠାଇଛନ୍ତି ଆଜ୍ଞା ଦଶହରା ବଜାର ପାଇଁ କେତେ ଭଲ ହୋଇଛି ବହୁତ ଭଲ ମାନେ ଏଇ ଟାଇପ୍ର ଆସିବା କଥା ଆକ୍ଚୁଆଲି ଯେହେତୁ ଦେ ଆର୍ ଦ ସୁପରଷ୍ଟାର୍ସ ତ ତାଙ୍କୁ ଏଇ ଟାଇପ୍ର ପ୍ରୋଜେକ୍ଟ ମିଳିବା କଥା କ'ଣ ମାନେ ଏଇ ଟାଇପ୍ର ପ୍ରୋଜେକ୍ଟ ଆସିଲେ ହିଁ ଆଗକୁ ବହୁତ ଭଲ ହେବ ଆଇ ଥିଙ୍କ ସେଥିପାଇଁ ଆମ ଫାର୍ଷ୍ଟ ଡେରେ 37 lakhs ଅଲମୋଷ୍ଟ ବିଜନେସ୍ କରିଥିଲା ଇଟ୍ସ ସେଲ୍ଫ ଗୋଟେ ମାଇଲ୍ ଷ୍ଟୋନ୍ ତ ଡେଫିନେଟ୍ଲି ବହୁତ ବଡ଼ ୱେଲକମ୍ ଆଉ ରିସ୍କି ହେଲେ ବି ତା'ର ରିଟର୍ଣ୍ଣଟା ବି ସେଇ ଟାଇପ୍ର ଆସୁଛି ତ ବହୁତ ଭଲ ଇଣ୍ଡଷ୍ଟ୍ରି ପାଇଁ ତ ବହୁତ ଭଲ